ଆଜି ମୁଁ କରିବାକୁ ଯାଉଛି ସୁଆଦିଆ ସ୍ୱାଦିଷ୍ଟ ବାଦାମ ଜାଉ। ଦେଖନ୍ତୁ, ମୁଁ ବାଦାମ ଜାଉ କରିଛି। ଏହାକୁ ଛୋଟ ପିଲାଠୁ ବୁଢା ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ। ଯାହାର ଦାନ୍ତ ନାହିଁ ବି ଖାଇପାରିବ, ଯାହାର ଦାନ୍ତ ଅଛି ବି ସେ ଖାଇପାରିବ। ବହୁତ ସୁଆଦିଆ ଲାଗିବ ଆଉ ବହୁତ ହେଲ୍ଦି ମଧ୍ୟ। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଏହା କିପରି ତିଆରି ହୁଏ, ଏହାର ପ୍ରସ୍ତୁତି ପ୍ରଣାଳୀ। ବାଦାମ ଜାଉ ପାଇଁ ସାମଗ୍ରୀ: 2 କପ୍ ଚାଉଳ, 1 କପ୍ ବାଦାମ ବଟା, 1 କପ୍ ଚିନି, 1 କପ୍ ନଡ଼ିଆ କୋରା, ସ୍ୱାଦ ଅନୁଯାୟୀ ଲୁଣ। 1 କପ୍ କ୍ଷୀର, 10-12ଟା କାଜୁ ଓ କିଛି ଛୋଟ ଇଲାଇଚି ଗୁଣ୍ଡ ଆମେ ସେଥିରେ ପକେଇବା। ବର୍ତ୍ତମାନ ଆମେ ଗ୍ୟାସକୁ ଅନ୍ କରିବା, ସେଥିରେ ପ୍ରେସର କୁକରକୁ ବସେଇବା। ଯୋଉ କପରେ ଚାଉଳ ନେଇଛନ୍ତି, ସେଇ କପରେ ମାପି ମାପି 6 କପ୍ ପାଣି ଦେବା। ତାପରେ ପାଣି ଗରମ ହେଲେ ଆମେ ଚାଉଳକୁ ଧୋଇକି ପ୍ରେସରରେ ଢାଳିବା। ତାପରେ ଆମେ କପ ବାଦାମ ବଟାକୁ, ଯୋଉ ବାଦାମ ବାଟିକି ରଖିଛନ୍ତି, ତାକୁ ସେଥିରେ ପକେଇ ମିଶେଇବା। ସେଥିରେ କପେ ଚିନି ଦବା। ସେଥିରେ ନଡ଼ିଆ କୋରା 1 କପ୍ ଦବା। ଏବେ ଆମେ ଏଥିରେ 1 କପ୍ କ୍ଷୀର, 10-12ଟା କାଜୁ, ଗୋଟା କାଜୁ, କିଛି ଛୋଟ ଇଲାଚି ଖଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ଦେବା। ଏହାପରେ ଆମେ ତାକୁ ଡଙ୍କି ସାହାଯ୍ୟରେ ଗୋଳେଇ ଦବା। ଏବେ ଆମେ ପ୍ରେସରରେ ହୁଇସିଲ ଦେଇଦବା। ଗୋଟେ ହୁଇସିଲ ଆସିଲା ପରେ ତାକୁ ଆମେ ଗ୍ୟାସର ଫ୍ଲେମକୁ ସିମ୍ କରିଦବା। ଏବେ ଆମର ଗୋଟେ ହୁଇସିଲ ଆସିଲା। ଆମେ ଗ୍ୟାସର ଫ୍ଲେମକୁ ସିମ୍ କରିଦବା। ସିମ୍ କରିକି ଆମେ ତାକୁ 10 ମିନିଟ ଛାଡିଦବା। ଏବେ 10 ମିନିଟ ହେଇଗଲା। ଆମେ ଗ୍ୟାସକୁ ବନ୍ଦ କରିଦବା। ଗ୍ୟାସ ପ୍ରେସର ଥଣ୍ଡା ହବା ପର୍ଯ୍ୟନ୍ତ ତାକୁ ଛାଡିଦବା। ବର୍ତ୍ତମାନ ପ୍ରେସର ଆମର ଥଣ୍ଡା ହୋଇଯାଇଛି। ୟାକୁ ଏବେ ଆମେ ଖୋଲିଦବା। ଏହାପରେ ଆମେ ତାକୁ ଘାଣ୍ଟି ଦେବା। ଆମର ଜାଉ ପୁରା ରେଡି। ପୁରା ଭଲ ଭାବରେ ସେ ସିଝି ଯାଇଛି, ଭଲ ଭାବରେ ଠିକରେ ସିଝି ଯାଇଛି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏବେ ଆମର ବାଦାମ ଜାଉ ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆପଣ ଘରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ ଖାଆନ୍ତୁ, ନିଜେ ଖାଆନ୍ତୁ। ତାପରେ ମତେ କମେଣ୍ଟ ମାଧ୍ୟମରେ କହିବେ ଏହା ଭଲ ଲାଗିଲା କି କେମିତି, ମତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ କରିବେ। ଆମ ଚ୍ୟାନେଲ ହେଉଛି ମା ଝିଅ ମସ୍ତି ଚ୍ୟାନେଲ।